ମୁଁ ଭୁବନେଶ୍ୱର ପାଠ ପଢ଼ୁଥିଲି ସ୍ମାର୍ଟ ସିଟିରେ। ଭାବୁଥିଲି ଏଇ ସ୍ମାର୍ଟ ସିଟିରେ ଗୋଟେ ଝିଅକୁ ଭଲ ପାଇକି ବାହା ହେଇଯିବି ବୋଲି। ହେଲେ ମୁଁ ଯେଉଁ ଦୃଶ୍ୟ ଦେଖିଲି, ଏ ପଛଟେକା ଗାଡ଼ି, ନଟି ବୁଦା, ପାର୍କ, ବଣ, ସିନେମା ହଲ୍ରେ ଯେଉଁ ଚୁମାଚୁମି ଏମିତି ସେମିତି ହେଉଥିଲେ ଝିଅମାନେ, ଶେଷରେ ମୋ ଆଶା ହିଁ ଛାଡ଼ିଗଲା। ମୁଁ ଭାବିଲି, ନା, ଏ ସ୍ମାର୍ଟ ସିଟିର ଝିଅ ଆଦୌ ଭଲ ନୁହେଁ। ପ୍ରକୃତ ଏମାନେ ଗୋଟେ ଗୋଟେ ଖେଳାଳି। ମୁଁ ଭାବିଲି, ଯଦି ବାହା ହେବି, ଗାଁ ଝିଅକୁ ହିଁ ବାହା ହେବି। ଆଉ ଶେଷରେ ମୋ ବାପା ଗାଁ ଝିଅକୁ ହିଁ ମୋ ସହିତ ଗୋଟେ ଗୋଟେ ଗାଁ ଝିଅର ସହିତ ମୋର ବାହାଘର କରେଇଦେଲେ। କରେଇ ସାରିଲା ପରେ ମୋ ଯିବେଲେ ବି ଚତୁର୍ଥୀ ରାତି ଆସିଲା। ଆଉ ସେ ଚତୁର୍ଥୀ ରାତି ଦିନ ମୁଁ ମୋ ସ୍ତ୍ରୀ, ମାନେ ମୋ ଧନକୁ, ଗୋଟେ ମୋ ଗାର୍ଲଫ୍ରେଣ୍ଡକୁ କହିଲି, କହିଲି, "ଧନ, ତମର କାହା ସହିତ ଲଭ୍ ଫବ୍ ଚକ୍କର ନଥିଲା ତ?" ମୋ ଧନ କହିଲା, "ମୋର କେବଳ ଗୋଟେ ଥର, ଗୋଟେ ଥର ଲଭ୍ ଚକ୍କର ଥିଲା। ଆଉ ସେଇଟା ହେଉଛି ମୋ ନନା। ନନାଙ୍କ ସହିତ ମୁଁ ସେ କୁଟା ବୋଦା ମୂଳେ ଇଲୁ ଇଲୁ ହେଇଯାଇଥିଲି।" ମୋ ମୁଣ୍ଡରେ ହାତ ଦେଇଦେଲି। ମୁଁ କହିଲି, ଶଳା, ଦୁନିଆରେ ଫାଷ୍ଟ ହ୍ୟାଣ୍ଡ ଗାଡ଼ି ବୋଲି ବିଲକୁଲ ବି ନାହିଁ, ସବୁ ସେକେଣ୍ଡ ହ୍ୟାଣ୍ଡ।